ମଦ ସମସ୍ତେ କୁହନ୍ତି ଟିକେ ମଦ ପିଇଦେଲେ ନା ହୃଦୟରେ ଯେତେ କଷ୍ଟ ଅଛି ଟିକେ ହାଲକା ହେଇଯିବ, ଟେନସନରୁ ଟିକେ ଫ୍ରି ହବ। ନାଇଁ ଭାଇମାନେ, ମଦ ନା ବହୁତ ବହୁତ କଷ୍ଟ। ମଦ ପିଇଲେ ପିଇ ଦେଇକି ସିନା ଖୁସି ହେଇଯିବ, ହେଲେ ସେ ଭୟଙ୍କର ରୂପ ନେଇ ଆସିବ। ଆଉ ସେଇ ଭୟଙ୍କର ରୂପ ବାପ ମାଙ୍କୁ, ସ୍ତ୍ରୀ, ପିଲାଛୁଆ ସମସ୍ତଙ୍କୁ ହରେଇ ଦେବ। ଆଉ ଯେତେବେଳେ ଚାହିଁବ ବଞ୍ଚିବା ପାଇଁକା ନା, ସେତେବେଳେ ଭଗବାନ ବି ଆସିକି ବଞ୍ଚେଇ ପାରିବେନି। କାହିଁକି କାହିଁକି ସେସବୁ ପିଉଛ? ସେସବୁ ପିଅନ୍ତୁନି, ତାକୁ ସବୁ ଭୁଲି ଯାଆନ୍ତୁ। ଥରେ ଭାବନ୍ତୁ, ତମ ସ୍ତ୍ରୀ, ତମର ଯଦି କ'ଣ ହେଇଯିବ ତମ ସ୍ତ୍ରୀଙ୍କର କ'ଣ ହବ? ତମର ଯଦି କ'ଣ ହେଇଯିବ ତମ ପିଲାଛୁଆ ଅନାଥ ହେଇଯିବେ। ଆଉ ବାକି ରହିଲା ବାପ ମା। ବାପ ମା ନା ସାରା ଜୀବନ କାନ୍ଦିବେ। ସ୍ତ୍ରୀ ତ ଆଉ କାହାକୁ ଭଲ ପାଇକି ଯିବ, ଆଉ କାହା ସହିତ ବାହା ହେଇଯିବ। ହେଲେ ବାପ ମା ପରା ସାରା ଜୀବନ କାନ୍ଦିବେ, ସାରା ଜୀବନ ଝୁରିବେ। ଏତିକି ଅନୁରୋଧ କରୁଛି, ସେ ମଦକୁ ଛାଡ଼ି ଦିଅନ୍ତୁ। ଆଉ ଯେତିକି ଦିନ ବଞ୍ଚିବାର ଅଛି ନିଜ ପରିବାର ସହିତ ବହୁତ ଖୁସିରେ ବଞ୍ଚନ୍ତୁ। ଦେଖିବେ ଆପଣଙ୍କର ଜୀବନଟା ଖୁସିରେ ଖୁସିରେ ଚାଲିଯିବ। ଆଉ ଖୁସିରେ ଖୁସିରେ ବି ଆପଣ ଆଖି ମୁଜିଦେବେ। ଆଜି ଜୀବନ ତ କାଲି ନାହିଁ, ଜୀବନ ବହୁତ ମୂଲ୍ୟବାନ। ହେଲେ ସେଇ ମୂଲ୍ୟବାନ ଜିନିଷକୁ ତୁମେ ସାଇତି କରି ଯତ୍ନରେ ରଖ। ଆଉ ନିଜେ ହସ, ସମସ୍ତଙ୍କୁ ଖୁସିରେ ରଖ। ଜୟ ଜଗନ୍ନାଥ। ମୁଁ ଯଦି କିଛି ଭୁଲ କହିଥାଏ ସାନ ଭଉଣୀ ବୋଲି ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।